कृष्णा।
नदी तीर रे सही स्थान टी परा बकुल तमाल खेत की छुरी अनारे भरा कहले सु
କିଛି ସେ କରିନି ମୋର ବଂଶୀ କି ବାସ ସେ ସବୁ ନିଜେ ମୁଁ ଛାଡ଼ିଛି ଭୁଲି ଯାଇ ଚାଲି ଆସିଛି ପ୍ରାଣପ୍ରିୟ ରାଧା ମୋହର ଅଛି ତାହାରି ଘରେ କନ୍ୟା ରୂପେ ତାଙ୍କୁ ପାଇଛି ଦେବା ସମୟ ସେ ଯେ ପ୍ରାଣ ଛାଡ଼ିଲେ ଅଧିକାର ପରେ ପାଇ ସାକ୍ଷୀ ଗୋପାଳ ଦୀର୍ଘ ଦିନ ମନସ୍କାମନା ପୂର୍ଣ୍ଣ ହେଲା ତାଙ୍କର ରାଧା କୃଷ୍ଣ ହେଲେ ଏକତ୍ର ଭକତ ହେଲେ ଆନନ୍ଦିତ ସତ୍ୟବାଦୀର ଏ ଅଞ୍ଚଳ ଅଟେ ଅତି ମହାନ ଗୁପ୍ତ ବୃନ୍ଦାବନ ପ୍ରସାଦ ଲାଗି ହୁଏ ଏଠାରେ ବର୍ଷକୁ ମାତ୍ର ଗୋଟେ ଦିନ ନବମୀ ଯେ ଦିନ ଧାନରୁ ପ୍ରସ୍ତୁତ ଚୂଡ଼ାରେ ଚୂଡ଼ା ଘୋଷା ହୁଏ ସେ ପ୍ରସାଦ ଟିକେ ପାଇବା ପାଇଁ ଭକତ ବାଇ ଦେବୀ ଶ୍ରୀ ରାଧା ପାଦେ ଶାଢ଼ୀ ଘୋଡ଼ାନ୍ତି ଅଁଳା ନବମୀ ତିଥିରେ ଓଡ଼ିଆଣି ହୁଅନ୍ତି ପଦ୍ମପାଦ ଦିଶେ ସେଦିନ ଦେଖି ଭକତ ହୁଏ ଧନ୍ୟ ଖଣ୍ଡୁଆ ପିନ୍ଧି ରାଧା ରାଣୀ କେଡ଼େ ଦିଶନ୍ତି ଶୋଭା ପାଉଁଜି ଛୁଣ୍ଟିଆ ତିଥି।